ମାମୁଙ୍କ ହାତରେ ଯେଉଁଟା ଦେଖୁଛନ୍ତି ସେଇଟା ଦହି ହାଣ୍ଡି। ସେ ଏବେ ଦହି ହାଣ୍ଡି ଫଟେଇଲେ। ୟାର ଆରମ୍ଭଟା ଏଇଠୁ ହେଉଛି। ଆଜି ମୋ ଆଈଙ୍କର 12 ଦିନ। 12 ଦିନରେ ସମସ୍ତେ କାଦରେ ଗଡ଼ିବା କଥା, କିନ୍ତୁ ଏଠି ଧୂଳିରେ ଗଡ଼ୁଛନ୍ତି। କ'ଣ ପାଇଁ କି ନା ଶୀତ ଦିନ ଯେହେତୁ ସେ କହିଲେ ଏଇ ପାଣି ଏଠି ପକେଇଦିଏ, ସେ ଯେତିକି କାଦୁଅ ହେବ ସେଇଥିରେ ଆମେ ଗଡ଼ିବୁ। 12 ଦିନରେ ଏଇଟା ସରିଲା ପରେ ପିଣ୍ଡି ପାଖକୁ ଯିବା। କିନ୍ତୁ ୟା ଭିତରେ ମୋତେ ଖୋଜିକି ପାଉଛନ୍ତି? ପାଇବେନି, କାରଣ ମୁଁ ମୋବାଇଲ ଧରିଛି। ମାମୁଁ ମଉସା ସମସ୍ତେ ରେଡ଼ି ହେଇଗଲେ ଯିବା ପାଇଁ। ଆଉ ସେଠିକି ସମସ୍ତେ ପୁରୁଷ ଲୋକ ଯିବେ, ଆଉ ସ୍ତ୍ରୀ ଲୋକମାନେ କେହି ଯିବେନି କି ଝିଅମାନେ କେହି ଯିବେନି। ତ ଆମେମାନେ କ'ଣ କଲୁ, ଛାତ ଉପରକୁ ପଳେଇଗଲୁ। ସେଠି ଭଲସେ ଦେଖାଯିବ, କାରଣ ସେଇ ପାଖରେ ହିଁ ଆଈଙ୍କୁ ଦିଆ ହେଇଥିଲା। ଆମେ ସବୁ ପଳେଇ ଆସିକି ସେଇଠି ଦେଖୁଥିଲୁ। ଆଉ ମୁଁ ଭାବିଲି କି ଏଇଟା ତ ମୁଁ ସିରିୟସଲି ଏଇଟା ମୁଁ କେବେ ଆଗରୁ ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ ତ ସେଥିପାଇଁ ଭାବିଲି ଟିକେ ମୁଁ ନିଜେ ମୋର ମେମୋରି ପାଇଁ ମୁଁ ଏଇଟା ରଖିଦେବି, ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେବି, ସେଥିପାଇଁ ଏଇଟା କରିଥିଲି। ଏଠି ସବୁକିଛି ଦିଆଯାଏ, ଦାନ୍ତ ଘଷିବାଠୁ ଆରମ୍ଭ କରିକି ଖୁଆଇବା ପିଏଇବା ସବୁକିଛି ହୁଏ, ପିନ୍ଧେଇବା ବି ସବୁକିଛି ସରିଲା ପରେ ହାଣ୍ଡି କଚାଡ଼ିକି ଘରକୁ ନା ଆସନ୍ତି। ଆଉ ସେଠି ହରିବୋଲ ହରିବୋଲ ବୋଲି ଶବ୍ଦ ଆସେ, ଯେଉଁଟାକି ଶୁଣିଲେ ଦେହ ଶୀତେଇ ଉଠେ।